ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆମମାନେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କାଲି ରବିବାର ହେଇଥିଲା, ଆମ ଘରେ ଗୋଟେ ଛୋଟ ଭୋଜି ହେଇଥିଲା, ବହୁତ ମଜା ହେଇଥିଲା। ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଦେଖିବେ। ଆଜି ବହୁତ ଡେରି ହେଇଗଲାଣି, ଯାଉଛି ଏବେ ଠାକୁର ଘରେ ପାଣି ରଖିଦେଇକି ଆସିବି। ପୁଅ ସ୍କୁଲ ଯାଇସାରିଲା ପରେ ପୂଜା କରିବି। ଠାକୁର ଘରେ ପାଣି ରଖିକି ଆସିଲେ ଟିଫିନ୍ ତିଆରି କରିବି। ଟିଫିନ୍ରେ କ'ଣ କରୁଛି ଦେଖାଉଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ ଏଠି ମାଇନା ରୁଟି ବେଲୁଛି ଦେଖା ଏଠି ବସି ବାଇଗଣ ଇଏ କହୁଛି ଟମାଟୋ ମାଇନା କରିଛି। ମୁଁ ସ୍କୁଲକୁ ଖାଇକି ଯିବି ସାଙ୍ଗମାନେ। ମୁଁ ଆଡ଼ିକେ ଦେଖା ଓମ୍ ଏଠି ନା ଖାଉଛି ରୁଟି, ବିଲାତି ବାଇଗଣ ଚକଟା। ଆଜି ଅମୁଲ ଚା ହେଇନି, ନାଲି ଚାରେ ଅମୁଲ ପଡ଼ିଛି। ଖାଇବୁନି ନା ଖା। ଝିଅ ପଳେଇଲାଣି? ଓହୋ, ଆଜି ନାନୀ ଆଗରେ ପଳେଇଛି। ଆହୁରି 10 ମିନିଟ୍ ଅଛି ତ, 10ଟା ବାଜିବାକୁ ନା କେତେ? ଆଜି ବହୁତ ଜୋର ଖରା ହେଉଛି। ତମେ ବି ଯାଅ। ଏବେ ପୁଅ ସ୍କୁଲ ପଳେଇଲା, ଠାକୁର ପୂଜା ସରିଗଲାଣି। ଆମେ ଜଳଖିଆ ସମସ୍ତେ ଖାଇସାରିଲୁଣି। ଏବେ ଯାଉଛି ଘର ଫର ଓଳାଓଳି କରିକି ରୋଷେଇ ବସେଇବି। ଆଜି ରୋଷେଇରେ ବିଶେଷ କିଛି ହେବାର ନାହିଁ, ଖାଲି ଭାତ ଡାଲି ଆଉ ମୋ ପାଇଁ କ'ଣ ଟିକେ ସାଧା କରିଦେବି ଖାଇବା ପାଇଁ। କାଲିର ମଟନ୍ ଅଛି, ଇଏ ବାପା ପୁଅ ଖାଇବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଏଇନା ରୋଷେଇ ସରିଯାଇଛି। ମଟନ୍ ଗରମ ହେଉଛି। ସାଦା ହେଇଛି ଡାଲି, ଭେଣ୍ଡି ବାଇଗଣ ବିଲାତି ଆଳୁ ଚଟେଇ। ଆଜି ଓମ୍ ସ୍କୁଲରୁ ପଳେଇ ଯାଇଛି, ତା ଦେହ ଭଲ ଲାଗୁନି। କେଡ଼େ ସୁନ୍ଦର ପାଗ ହେଇଛି। ପ୍ରବଳ ଖରା, ପ୍ରବଳ ଗରମ। ଦେଖିଆ ନାନୀ କ'ଣ କରୁଛନ୍ତି। କ'ଣ କରୁଛ? ଠିଆ ହେଇକି ବାସନ ମାରୁଛି। ଠିଆ ହେଇକି ମାରୁଛ? ହାଇ କର। ହାଇ ବାସନ ମାରୁଛି। ଆଉ ରୋଷେଇ ସରିଲାଣି? ଖାଇବା ଏଇନା ଖାଇବ? ଆଜି ବହୁତ ଲେଟ୍ ହେଇଗଲାଣି ନା? ଆମ ତ ଲେଟ୍ ହେଇଗଲାଣି। ଏଠି ଆମର ଏଇନା ସମସ୍ତେ ଖାଇ ବସିଛନ୍ତି। ବାପା ଖାଇସାରିଲେଣି, ପୁଅ ଖାଉଛନ୍ତି। ଏଠି ମୋର ବଢ଼ା ହେଇଛି। ଆଗକୁ ଦେଖି
ସେପଟ ସାଇଡ୍ ଏଠି ନା ମକା ଖିଆ ଚାଲିଛି। ଓମ୍ ତା ବାବା କେମିତି ଲାଗୁଛି ମକାଟା? ମୁଁ ରୋଷେଇ କରିନାହିଁ, ରୋଷେଇ କଲାବେଳେ ଦେଖାଉଛି ଆଉ କ'ଣ କରୁଛି। ରାତିରେ ରୋଷେଇ ସରିଗଲାଣି। ରୁଟି, ଜିଲାପି, କ୍ଷୀର ଗରମ ହେଉଛି, ଡାଲମା ଗରମ ହେଉଛି। ଶୋଇବୁ ନାହିଁ ନା ଖାଇବୁ, ଖାଇସାରିଲା ପରେ ଦେଖାଉଛି। ଏବେ ଖିଆପିଆ ସରିଗଲା, ରାତି 11:30 ହେଇଗଲାଣି। ଆଜି ପାଇଁ ଏଇଠି ରଖିବା ବ୍ଲଗ୍ଟାକୁ। ବାଏ ବାଏ, ଲାଇକ୍ ଆଉ ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ସବସ୍କ୍ରାଇବ୍। ପର୍ଯ୍ୟନ୍ତ ପାଇଁ ବାଏ।